ହେଇଗଲା ହେଇଗଲା। ହଁ ହଁ ମୁଁ ଏଇଠୁ ଜୁମ୍ କରିଦେଉଛି। ହଁ ହେଇଛି ହେଇଛି ହେଇଠି ଗୋଟେ ବସୁନ। ପାଣି ପଛ ଉଠେଇବ ଭଲ ଖାଅ। ହଁ କ'ଣ କହିଲ? ପାଣି ପଛ ଉଠେଇବ ଭଲ ଖାଅ ନା। ପାଣି ବସିଲେ ଭଲ ଟାଇମ୍ ହବ। ଆଉ ନଈକୂଳ ଫଟୋ ଆଜି କେମିତି ଲାଗିଲା? ଫଟୋ ଉଠାଟା ଆଜି କେମିତି ଲାଗିଲା? ଭଲ ଲାଗିଲା। ଭଲ ଲାଗିଲା। ଆଉ ଇଣ୍ଡିଆ ଜାଗା ତମକୁ ଭଲ ଲାଗେ? ଆଉ ଜାଗା ସମୁଦ୍ର ଏରିଆ। ପାନ ଖାଇ ଜାଣିନ? ପାନ ଖାଉଛ ନା? ଦେଖା ଦେଖା ଟିକେ ହସିଲ ଟିକେ ହସ ତମ ତ ଲକ୍ଷ୍ୟ ଆଉ। ଡଙ୍ଗା ଛାଡ଼ିବ ଡଙ୍ଗା ଲୋକ ଚଲାଣି। ଆଉ ସବୁ ଭଲ?